ବିବାହ ପୂର୍ବରୁ ମୁଁ ତମ ସହିତ ଗୋଟିଏ କଥା ରଖିଥିଲି, ମନେ ଅଛି ନିତା? ହେଲେ ହେଲେ ସେ ଆଜି ସେ କଥା ତିକ ତମେ ସବୁ ଭୁଲି ଯାଇଛ। ମନେ ଅଛି, ମନେ ଅଛି ସେ ଦିନର କଥା। ସତରେ ମୁଁ ଯଦି ଜାଣିଥାନ୍ତି, ଏତେ ଦିନ ହେଲା ତମେ ଏ ବଜାରରେ ମିଳୁଥିବା 50 ଟଙ୍କିଆ ଡୁପ୍ଲିକେଟ ବାଳ ଗୁଡାକ ମୁଣ୍ଡରେ ବାନ୍ଧି, ଏ ହଳଦୀ ଲଗା ବାଳ ଗୁଡା, ମୂଷାଖିଆ ବାଳ ଗୁଡା ବ୍ୟବହାର କରି ମୋ ନାକ ଆଗରେ ଫୁରକୁଟା ଫୁରକୁଟା ଶୁଙ୍ଘଉଥିଲ, ମତେ ଏତେ ଦୁଃଖ କାହିଁ ଦଉଥିଲ? ମତେ କହିଥିଲେ ମୁଁ ତମ ପାର୍ଲର ନେଇ ତମ ବାଳତିକ ସିଧା କରିଦେଇଥାନ୍ତି। ବ୍ୟସ୍ତ ହୁଅନି ନଟ। ତମେ ମତେ ସିନା ଏମିତି ଭାବୁଛ, ହେଲେ ମୁଁ ମୋର ଏଇ ଅରିଜିନାଲ ବାଳକୁ 6 ମାସ ଭିତରେ ବଢେଇ ଦେବି ନଟ। ଜଡ଼ା ତେଲ, ରାଶି ତେଲ, ସୋରିଷ ତେଲ, ନଡ଼ିଆ ତେଲ ମିଶେଇ ଘାଣ୍ଟି ଘୁଣ୍ଟି ଲଗେଇକି ତାକୁ 6 ମାସ ଭିତରେ ଏଡ଼େ ବଡ଼ ଲମ୍ବା କରିଦେବି ନଟ। ଆଉ କୁହନି, ବାଲି ରଗଡ଼ିଲା ଭଳିଆ ତାକୁ କାଚି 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 ସାମ୍ପୋ ମାରି କିଛି ହେଲାନି। ସେ ବଢିବା ତ ଦୂରର କଥା, ତା ଅଗଗୁରା ଦୋମୁଣ୍ଡିଆ ସାପ ପରି କେରା କେରା ହେଇଗଲା, ତଥାପି ବଢିଲାନି। ସେ ଦିଆଡେ ଖାଲି ବଢିଗଲା। ବ୍ୟସ୍ତ ହୁଅନି ନଟ, ଏମିତି ଗୋଟିଏ ଆଡ଼େ ବଢ଼ି ଚାଲିବ। ହଉ ହେଲା ନିତା, ତମ ବାଳ ଅପେକ୍ଷାରେ। ତମ ଏ ବାଳ କେବେ ବଢିବ ଆଉ ଫରଫର କରି ଉଡେଇକିରି ତମେ ମୋ ନାକ ଅଗରେ ଘଷିବ। ନଟ ତମ ବାଳ ଅପେକ୍ଷାରେ ରହିଲା ନିତା, ବାଳ ଅପେକ୍ଷାରେ ରହିଲା। ନା, ଏମିତି କୁହନି ନଟ। ନିତା। ନଟ। ନିତା। ନଟ।